ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରି ନେଇଯିବା। ଆଜିର ବ୍ୟୁଟି ଟିପ୍ସ ଅଛି ନଡ଼ିଆ ତେଲକୁ ନେଇକି। ନଡ଼ିଆ ତେଲ ସାହାଯ୍ୟରେ ଆମେ କେମିତି ଆମର ସ୍କିନ୍କୁ ଗ୍ଲୋ କରିବା। ଦେଖନ୍ତୁ, ଗ୍ଲୋ ହିଁ କରିବା। ଗ୍ଲୋ ମିନ୍ସ ମାନେ ଗୋରା ନୁହଁ। ମାନେ ଆପଣଙ୍କ ସ୍କିନ୍ ଯଦି ଡଲ୍ ହେଇଯାଇଛି, ତାହେଲେ ଆପଣଙ୍କର ସ୍କିନ୍ ଶୁଖିଲା ହେଇଯାଇଛି, ତ ତାକୁ ଆମେ କେମିତି ଗ୍ଲୋ କରିବା, ତ ତାର ଗୋଟେ ସୁନ୍ଦର ସା ଟ୍ରିକ୍ ଆପଣମାନଙ୍କୁ ଆପ୍ଲାଏ କରିବା। ତ ମାନେ ମୋର ସବୁ ଜିନିଷ ଘରେ ଥିବା ଜିନିଷରେ ହିଁ ଆପ୍ଲାଏ କରିବା। କୌଣସି ଜିନିଷ ମାନେ ବଜାରରୁ ବହୁତ ଟଙ୍କା ଖର୍ଚ୍ଚ କରିକି ସେମିତି କିଛି ମୋର ଟିପ୍ସ ଜମା ବି ନୁହଁ। ଯାହା ବି ଘରେ ଆପଣମାନଙ୍କର ଅଛି, ସେସବୁ ଜିନିଷକୁ ଆମେମାନେ ଏଠି ୟୁଜ୍ କରିବା। ତ ପ୍ରଥମେ ମୁଁ ନେଇଯାଇଛି ନଡ଼ିଆ ତେଲ। ନଡ଼ିଆ ତେଲ ତ ସମସ୍ତଙ୍କ ଘରେ ଅଛି, ତ ନଡ଼ିଆ ତେଲ ଏଠି ନେଇଯିବା। ନଡ଼ିଆ ତେଲରେ ମୁଁ ଏଠି 2, 3, 4 ବୁନ୍ଦା ଏଠି ନେଇଛି ହେଉଛି ଲେମ୍ବୁ ରସ। ଯଦି ଲେମ୍ବୁ ରସରେ ଆପଣମାନଙ୍କର କିଛି ବି ରିଆକ୍ସନ୍ ହେଉଛି, ତାହେଲେ ଲେମ୍ବୁକୁ ଏଠି ସ୍କିପ୍ କରିପାରିବେ। ଜମା ବି ନୁହଁ ଯେ ବାଧ୍ୟତାମୂଳକ ଯେ ଲେମ୍ବୁ ହିଁ ଆପଣମାନେ ଇଏ କରିବେ। ତ ଖାଲି ଅଏଲ୍ରେ ବି କରିପାରିବେ। କିନ୍ତୁ ଯଦି ଅଏଲ୍ ବି ଲଗାଇବା ପାଇଁ ଚାହୁଁନାହାନ୍ତି, ତ ଏଠି ଗ୍ଲିସେରିନ୍ ଲଗାଇ ପାରିବେ। ଯଦି ଗ୍ଲିସେରିନ୍ ନାହିଁ, ତାହେଲେ ଏଠି ନଡ଼ିଆ ତେଲ ହିଁ ବ୍ୟବହାର କରିବେ। ଆଉ ଏଠି ଲେମ୍ବୁର ମାତ୍ରା ଅଳ୍ପ ଏଥିପାଇଁ ନେଇଛି, କାରଣ ଏଥିରେ ଲେମ୍ବୁର ମାତ୍ରା ଅଳ୍ପ ହିଁ ଦରକାର। ଏମିତି ଫାଳେ ଲେମ୍ବୁ ଜମା ନୁହଁ, 2 3 ବୁନ୍ଦା ହିଁ ନେବାର ଅଛି। ଆଉ ଏଇଟା ମୁଁ ହାତରେ ଲଗେଇବି। ଯଦି ଫେସ୍ରେ ଲଗାଉଛନ୍ତି, ତାହେଲେ ସେଟାକୁ ସ୍କିପ୍ କରି ନେଇଯିବେ। ତ ଏଇଭଳି ଭାବେ ତାକୁ କ'ଣ କରିବା ନା ମିକ୍ସ କରି ନେଇଯିବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ସେ ଯେଉଁ ଆମର ଥିଲା ନଡ଼ିଆ ତେଲଟି, ତ ସେଇଟା କେମିତି ହ୍ୱାଇଟ୍ ଆସିଯାଇଛି, ମାନେ ତା ଦେହରେ ଲେମ୍ବୁ ପଡ଼ିଲା ପରେ ହ୍ୱାଇଟନେସ୍ କେମିତି ଆସିଯାଇଛି। ତା ଦେହରେ ଆମେ ୟୁଜ୍ କରିବା, ସେଇଟା ହେଉଛି ଆମର ଦହି, ଯେଉଁଟାକି ଘରେ ଆମର ଥାଏ। ଦହି ନିହାତି ଭାବେ, ଦହି ଯଦି ଆପଣମାନେ ଏଠି ମାନେ ସଜ ଦହି ଆପଣମାନେ ନେଉଛନ୍ତି, ସେଇଟା ବହୁତ ହି ବଢ଼ିଆ କାମ କରିବ। ମାନେ ଖଟାଳିଆ ହେଇନଥିବ, ଫ୍ରେଶ୍ ଦହି ହେଇଥିବ, ବସିଥିବ, ସେଇ ଦହି ଯଦି ନେଉଛନ୍ତି କିମ୍ବା ଆସିଥିବା ମାନେ ଫ୍ରେଶ୍ ଦହି ସେମିତି ହିଁ ନେଉଛନ୍ତି, ଜମା ଖଟା ହେଇନଥିବ, ତାହେଲେ ବହୁତ ହି ବଢ଼ିଆ କାମ କରିବ। ତ ସବୁକୁ ଆମେ କ'ଣ କରିବା ନା ଟିକେ ଭଲ ଭାବରେ ମିକ୍ସ କରି ନେଇଯିବା। ତ ପ୍ରତ୍ୟେକଟିରେ ଜିନିଷରେ ମୁଁ କହୁଛି ଯେ ଆପଣମାନେ କିନ୍ତୁ ମିକ୍ସ କଲାବେଳେ ଟିକେ ଭଲସେ ମିକ୍ସ କରିବେ, ଯେଉଁଟାକି ସବୁ ଜିନିଷ ଯେମିତି ସବୁ ଜିନିଷ ସହିତ ପୁରା ଖେଳେଇ ହେଇକି ରହିବ, ଯେଉଁଟାକି ଭଲ ଭାବରେ କାମ କରିବ। ତ ଆକୁ ମିକ୍ସ କଲା ପରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଆଲୋଭେରା ଜେଲ୍। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଟୋଟାଲି ବି ସ୍କିପ୍ କରିନିଅନ୍ତୁ। ସେମିତି ଆଲୋଭେରା ଜେଲ୍ ଏଠି କିଛି ବି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଏଥିପାଇଁ କହିବି, ଆଲୋଭେରା ଜେଲ୍ ହେଉଛି ପିମ୍ପଲ୍ସ ପାଇଁ ବଢ଼ିଆ ହିଁ କାମ ଦେଇଥାଏ। ଯଦି ଆପଣମାନଙ୍କର ପିମ୍ପଲ୍ସ ସମସ୍ୟା ହେଉଛି, ନିହାତି ଭାବେ ଏଇଟା ପକାନ୍ତୁ। ଯଦି ନାହିଁ, ତାହେଲେ ଏଇଟା ଟୋଟାଲି ହିଁ ସ୍କିପ୍ କରିଦେଇପାରିବେ। କେବଳ ତେଲ ଆଉ ଆପଣମାନଙ୍କର ଦହି ଆଉ ଲେମ୍ବୁରେ ହିଁ ଆପଣମାନେ ଆପଣମାନଙ୍କର ଫେସିଆଲ୍ ପ୍ୟାକ୍ଟାକୁ ହିଁ ରେଡ଼ି କରିବେ। ଆଉ ଏଇଟା ହେଉଛି ଯେଉଁ ଯେହେତୁ ଖରାକୁ ଯେତେବେଳେ ଯାଉଛେ, ମାନେ ଖରାରୁ ଫେରିଲା ପରେ ଜାଣିଥିବେ ସ୍କିନ୍ର ଅବସ୍ଥା କ'ଣ ହେଇଥାଏ, ପୁରା ଶୁଖିକି ପୁରା କେମିତି ହେଇଥାଏ। ତ ତା ପାଇଁ ଆପଣମାନେ ଏଇଟା ଖାସ୍ କରି ତ ଯଦି ରାତିରେ ବ୍ୟବହାର କରିବେ, ବହୁତ ହି ବଢ଼ିଆ କାମ କରିବ। ଗୋଟିଏ ରାତିରେ ଆମେ ତାପରଦିନ ସକାଳକୁ ଯେତେବେଳେ ଦେଖିବେ, ଆପଣଙ୍କ ସ୍କିନ୍ଟା ଏତେ ଗ୍ଲୋନେସ୍ ଆସିଯାଇଛି, ଆପଣମାନେ ଜାଣି ବି ପାରିବେନି। ଦେଖନ୍ତୁ, ଯଦି କଳା ଗୋରା ସେମିତି ତ କିଛି ନଥାଏ, ଯେଉଁଟାକି ମାନେ ମୁଁ ସବୁବେଳେ କହି ଆସିଛି, ଯେଉଁଟା ଭଗବାନ ଦେଇସାରିଛନ୍ତି ସେଇଟା ଆଉ ଚେଞ୍ଜ କରିହେବନି। ମାନେ ଯିଏ ପୁରା ଫିନ୍ ଫିନ୍ କଳା ଅଛି, ସେ ତ ଟୋଟାଲ୍ ପୁରା ଫିନ୍ ଫିନ୍ ଗୋରା ହେଇପାରିବନି, କିନ୍ତୁ ଜଷ୍ଟ ଟିକେ ସାବନ ବନ ହେଇପାରିବ। ଏଇସବୁ ଜିନିଷକୁ ଆପଣମାନେ ଯଦି ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ମାନେ ସବୁବେଳ ପାଇଁ, ମାନେ 2 ଦିନକୁ ଥରେ କି 3 ଦିନ ଥରେ ଆପଣମାନେ ଯଦି ବ୍ୟବହାର କରୁଛନ୍ତି, ନିହାତି ଭାବେ ଆପଣମାନଙ୍କର ସ୍କିନ୍ରେ ନିହାତି ଭାବେ ତ କିଛି ତ ପରିବର୍ତ୍ତନ ହେବ। ସେମିତି ନୁହଁ ଯେ ପୁରା କଳାରୁ ପୁରା ଗୋରା ହେଇଯିବେ, ସେମିତି ଜମା ବି ନୁହଁ। କିନ୍ତୁ ବେସିକାଲି କହିବି, ଏଇ ଯେଉଁ ରେମେଡ଼ିଟା ମୁଁ ବନାଉଛି, ଏଇଟା କେବଳ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ପାଇଁ। ଯେକୌଣସି ଆପଣଙ୍କ ବ୍ଲାକ୍ ହୁଅନ୍ତୁ କିମ୍ବା ହ୍ୱାଇଟ୍ ହୁଅନ୍ତୁ, ଆପଣଙ୍କ ସ୍କିନ୍ ଯାହା ବି ଅଛି, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ମାନେ ଚମକ ଗୋଟେ ଆଣିବା ପାଇଁ ହିଁ ଏଇଟା ଅଛି। ଯେଉଁଟାକି ଡଲ୍ ହେଇଯାଇଛି ଆପଣଙ୍କ ସ୍କିନ୍ଟା, ତ ସେଇଟା ଗୋଟେ ସ୍ମୁଥନେସ୍ ଆଣିବ ଆଉ ଆପଣମାନଙ୍କ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆଣିବ। ଏଇଟା ଟୋଟାଲି ବି ଆପଣମାନଙ୍କର ହ୍ୱାଇଟନେସ୍ ପାଇଁ ନୁହଁ। ମାନେ ଗ୍ଲୋନେସ୍ ମାନେ ହ୍ୱାଇଟନେସ୍ ଜମା ନୁହଁ। ଯଦି ହ୍ୱାଇଟନେସ୍ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି ଆପଣମାନଙ୍କ ସ୍କିନ୍କୁ କେମିତି ହ୍ୱାଇଟନେସ୍ କରିବେ। ଆପଣମାନେ କୌଣସି ପାର୍ଟି ଫଙ୍କସନ୍ ଯିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନଙ୍କର ଫେସ୍କୁ ଗ୍ଲୋ କରିକି, ମାନେ ହ୍ୱାଇଟନେସ୍ କରିକି ଆପଣମାନେ ଯାଇପାରିବେ, ସେସବୁ ବିଷୟରେ ଆମର ପ୍ରିଭିୟସ୍ ଭିଡ଼ିଓକୁ ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ଏଇ ରେମେଡ଼ିଟା ଆମର ଘରୋଇ ଉପାୟରେ, ଯେତେବେଳେ ଆମେ ଖରାଦିନ ଆମ ସ୍କିନ୍ଟା ଯେଉଁ ଡଲ୍ ହେଇଯାଇଥାଏ, ତାକୁ ଆମେ କେମିତି ଗ୍ଲୋ କରିବା, ସେଥିପାଇଁ ଏଇଟା ଅଛି। ଆଉ ଖାସ୍ କରି କହିବି, ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ତ ଟୋଟାଲି ବି ଏଇଟାକୁ ବ୍ୟବହାର କରିବେନି। କାହିଁକିନା ଏଇଟା ସ୍କିନ୍ଟାକୁ ସେଇଟା ହିଁ କରିଥାଏ। ଯଦି ଅଏଲି ଅଛି ତ ଆପଣମାନଙ୍କ ଟୋଟାଲି ଡଲ୍ ହିଁ ହେଉନଥିବ, ଅଏଲି ଅଏଲି ଟାଇପ୍ର ରହୁଥିବ। ଯଦି ଆପଣମାନଙ୍କ ଡ୍ରାଏ ଅଛି କିମ୍ବା ମିଡ଼ିୟମ୍ ଅଛି, ତାହେଲେ ଏଇଟାକୁ ଆପଣମାନେ ଆପ୍ଲାଏ କରିବେ। ଆଉ ମୁଁ ଯେମିତି ମୋ ଭଳି ନା ଡ୍ରାଏ ନା ମିଡ଼ିୟମ୍ ସେମିତି ଅଛି, ଡ୍ରାଏ ନା ଅଏଲି, ମୋର ମିଡ଼ିୟମ୍ ସ୍କିନ୍ ଅଛି, ତ ସେଥିପାଇଁ ମୁଁ ଏଇଟାକୁ ଆପ୍ଲାଏ କରୁଛି। ତ ଖାସ୍ କରି ତ କହିବି, ଏଇଟାକୁ ଯଦି ରାତିରେ ଆପଣମାନେ ଆପ୍ଲାଏ କରୁଛନ୍ତି, ବହୁତ ହି ବେନିଫିଟ୍ ଦେବ, ବହୁତ ହି ବଢ଼ିଆ କାମରେ ଆସିବ। ଆକୁ ଲଗାଇ ସାରିଲା ପରେ ଆପଣମାନେ 15ରୁ 20 ମିନିଟ୍ ରଖି ନେଇଯିବେ। ରଖି ସାରିଲା ପରେ ତାକୁ କ'ଣ କରିବେ ନା, ଦେଖନ୍ତୁ, ଧୋଇ ଦେଇଛି ମୋ, ଦେଖାଉଛି ପୁରା ପାଖରୁ ଆପଣମାନଙ୍କୁ କେମିତି ଏପଟେ ସ୍କିନ୍ଟା କେମିତି ଦେଖାହେଉଛି ଆଉ ଯେଉଁ ଜାଗାରେ ଲଗେଇଛି ସେ ସ୍କିନ୍ଟା କେମିତି ଦେଖାହେଉଛି ଆପଣଙ୍କୁ। ତ ଦେଖନ୍ତୁ, ପ୍ରଥମେ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ କହିଛି, ହାତରେ ଆଗ ଲଗେଇବେ, ତ ହାତରେ ଆପଣମାନଙ୍କୁ କେମିତି ଫରକ ଲାଗୁଛି, ତାପରେ ଫେସ୍ରେ ଲଗେଇବେ। ସାଙ୍ଗେ ସାଙ୍ଗେ ଫେସ୍ରେ କୌଣସି ଜିନିଷ ଆପ୍ଲାଏ କରନ୍ତୁ ନାହିଁ। ଫେସ୍ରେ କୌଣସି ଯଦି ପିମ୍ପଲ୍ସ ଉଠିଯାଉଛି, କିଛି ଅସୁବିଧା ହେବ, ତାହେଲେ ଆପଣମାନଙ୍କୁ ବହୁତ ହି ଖରାପ ଲାଗିବ। ସେଥିପାଇଁ ପ୍ରଥମେ ମୁଁ ସେଥିପାଇଁ ଆପଣମାନଙ୍କୁ ସବୁ ଜିନିଷ ହାତରେ ହିଁ ଲଗେଇକି ଦେଖାଉଛି। ତ ହାତରେ ଦେଖନ୍ତୁ କେତେ ସୁନ୍ଦର ସେ ଗ୍ଲୋ କରୁଛି ଆଉ ଏତେ ମାନେ ହାତକୁ ଏତେ ସ୍ମୁଥ୍ ଲାଗୁଛି ନା, ବହୁତ ହି ବଢ଼ିଆ ଲାଗୁଛି। ମୁଁ ତ ନିହାତି ୟାକୁ ଫେସ୍ରେ ଲଗେଇବି। ତ ଆପଣମାନେ ଲଗେଇବେ ନା ନାହିଁ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, କାଲି ଆସିବି।